ଦେଖିଲେ ତ ବାପା ଏ ଆପଣଙ୍କ ଗେଲି ଝିଅର ଅସଲି ରୂପ। ବାପା ହେ ଆପଣ ଚଉ ରୂପାলীକୁ ରୂପାলী ରୂପାলী କହି ମୁଣ୍ଡରେ ବସେଇଥିଲ। ଆଜି ସେଇ ରୂପାলী ବାପା ହେ ଆଜି ସେଇ ରୂପାলী ଆପଣଙ୍କ ମୁହଁରେ ଚୂନ କାଳି ବୋଳିଦେବ। ବାପା ମୁଁ କହିଲା ବେଳକୁ ତ ମୋ କଥାକୁ ବିଶ୍ୱାସ କରେନି। ଏବେ ତ ଆପଣ ନିଜେ ଯାଇ ଦେଖିକି ଆସିଲେ। ଏବେ କୁହନ୍ତୁ ବାପା ମୁଁ କହୁଥିବା କଥାଟା ସତ ନା ସେଇଟା ମିଛ? ବାପା ଏମିତି ନୀରବ ରହିଲେ କିଛି ବି ହବନି ବାପା। ହେ ଆପଣଙ୍କୁ କହିବାକୁ ପଡ଼ିବ। ହେ ଆପଣ ଯାଇକି କ'ଣ ଦେଖିଲେ? ହେ କୁହନ୍ତୁ ବାପା କୁହନ୍ତୁ। ମହାରାଜ ମହାରାଜ ମହାମନ୍ତ୍ରୀ ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ହେଲେ ଆପଣ କ'ଣ ରାଜ୍ୟର ପରିବାରକୁ ଦେଖିବ କି? ଭାଙ୍ଗି ପଡ଼ିବେନି କେମିତି ମହାମନ୍ତ୍ରୀ? ମୁଁ ଭାଙ୍ଗି ପଡ଼ିବେନି କେମିତି? ଯାହା ହେବା ଆରେ କଥା ସେଇ କର ମହାରାଜ। ସେଇ ଝିଅ ଆଜି ମତେ ଲୋକ ହସା କରିଦେଲା ମହାମନ୍ତ୍ରୀ। ମୋର ମାନ ମୋ ସବୁ ମାଟିରେ ମିଶେଇ ଦେଲା ସେ। ସେଇ କଳଙ୍କିରୀ ଝିଅ ମତେ ଆଜି ଯୋଉ ଅପମାନ, ମୁଁ ଏ ଅପମାନ କେବେ ଭୁଲି ପାରିବି? ସେ କଳଙ୍କିନୀ ନୁହଁ ମହାରାଜ। ତୁମେ ପୁରା ଏଠିକି କାହିଁକି ଆସିଛ? କ'ଣ ଜଳୁଥିବା ନିଆଁ ଉପରେ ଘିଅ ଢାଳିବାକୁ? ନାଇଁ ସୋନାଲି ନାଇଁ, ମୁଁ ଜଳୁଥିବା ନିଆଁରେ ଘିଅ ଢାଳିବା ପାଇଁ ଆସିନି, ବରଂ ସେଇ ଜଳୁଥିବା ନିଆଁଟାକୁ ଲିଭେଇବା ପାଇଁ ଆସିଛି। ଦରକାର ନାହିଁ। ଆମ ଦୁଇ ମା ପୁଅ, ଆମ ଦୁଇ ବାପା ଝିଅଙ୍କର ଯୋଉ କଷ୍ଟ, ଆରେ ଆମକୁ ଭୋଗିବାକୁ ଦିଅ। ତମର ସହଯୋଗ ସହାନୁଭୂତି ଆମକୁ ଦରକାର ନାହିଁ। କିନ୍ତୁ ତମେ ଏଠାକୁ ଆସିବାକୁ ସାହସ କର କେମିତି? ଯାଅ ଏଇଠୁ ଚାଲିଯାଅ ଏଠୁ। ନାଇଁ ମହାରାଜ ନାଇଁ, ମୁଁ ଏଠୁ ଯିବା ପାଇଁ ଆସିନି, ଆପଣଙ୍କୁ କେଇ ପଦ ସତ କଥା କହିବା ପାଇଁ ଆସିଛି। ସତ କଥା? ହଁ ମହାରାଜ। କଉ ସତ କଥା? ଆରେ ସବୁ ସତ କଥା ତ ନିଜ ଆଖିରେ ଦେଖିଲି, ନିଜ କର୍ଣ୍ଣରେ ଶୁଣିବି। ଆଉ କୋଉଟା ବାକି ଅଛି ଯେ କୋଉ ସତ କଥା ଶୁଣିବି ମୁଁ? ହଁ ମହାରାଜ, ମୁଁ ମାନୁଛି ଆପଣ ଯାହା ଦେଖିଲେ ସତ, ଆପଣ ଯାହା ଶୁଣିଛନ୍ତି ତାହା ମଧ୍ୟ ସତ। ହେଲେ ମହାରାଜ ମୁଁ ଜାଣିଛି ମୁଁ ଭୁଲ କରିଛି, ହେଲେ ଏମିତି ବି ଭୁଲ କରିନି ଯେ ଯୋଉ ଭୁଲ କଲେ କି ଆପଣଙ୍କ ମାନ ସମ୍ମାନ ଚାଲିଯିବ। ଆଉ ଯାହା ସବୁ କରିଛ ସେଥିରେ କ'ଣ ମୋ ମାନ ସମ୍ମାନ ଆହୁରି ଦ୍ୱିଗୁଣିତ ହେଇଯିବ? ହଁ ମହାରାଜ ହଁ, ଆପଣ ବୋଧେ ଜାଣିନାହାନ୍ତି, ମୁଁ ଆପଣଙ୍କ ଝିଅକୁ ଆପଣ ଭାବୁଛନ୍ତି ମୁଁ ମୋ ରକ୍ଷିତା କରି ରଖିଛି ବୋଲି? ନାଇଁ ମହାରାଜ ନାଇଁ, ସେ ମୋ ସ୍ତ୍ରୀ ନୁହଁ ମହାରାଜ, ସେ ମୋ ସ୍ତ୍ରୀ ନୁହଁ। କ'ଣ କହୁଛ? ସେ ତମ ସ୍ତ୍ରୀ ନୁହଁ? ହଁ ମହାରାଜ। ତାହେଲେ କୋଉ ଅଧିକାରରେ ତମ ଘରେ ସେ ରହୁଛି? କୋଉ ଅଧିକାରରେ? ସେ ମୋର ଭଉଣୀର ଅଧିକାରରେ ମୋ ଘରେ ରହୁଛି ମହାରାଜ। କ'ଣ କହୁଛ? ସୋନାଲି ବାପା ଶୁଣୁଛ? ଆରେ এই দুই মা পুଅଙ୍କ କଥା ଶୁଣିଛୁ? ବାପା ଏମାନଙ୍କ କଥା ଗୁଡ଼ାକ ସବୁ ମିଛ। ହଁ ସୋନାଲି ହଁ, ମୁଁ ତମ କଥାକୁ ଏବେ ବିଶ୍ୱାସ କରିପାରିବିନି। ଯାହା ଦେଖିଛି ସେଇଟା ସତ ହିଁ ଦେଖିଛି। ବେଶ ଯାଅ ତୁ, ଚାଲିଯାଅ ତମେ, ଯାଅ। ନାଇଁ ମହାରାଜ ନାଇଁ, ସେଇଟା ସତ ନୁହଁ ମହାରାଜ। ଆମ ଦି ଜଣଙ୍କ ଭିତରେ କେବଳ ପବିତ୍ର ଭାଇ ଆଉ ଭଉଣୀର ସମ୍ପର୍କ ଅଛି। ଯଦି ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି, ମା ତମେ ବି କ'ଣ ତମ ପୁଅର କଥାକୁ ବିଶ୍ୱାସ କରୁନ? ହଁ ସମୀର, ଯଦି ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି, ତେବେ ମା ମୁଁ ତୁମ ମୁଣ୍ଡ ଛୁଇଁକି କହୁଛି ମା, ରୂପାଲି ହଉଛି ମୋ ଅପା ଆଉ ମୁଁ ହଉଛି ତା ଭାଇ। ଆମ ଭିତରେ କେବଳ ଭାଇ ଆଉ ଭଉଣୀର ସମ୍ପର୍କ ଅଛି। ଏ ତମେ କ'ଣ ସବୁ କହୁଛ? ହଁ ମହାରାଜ। ତାମାନେ ତମେ କୋଉ କଥା କହିବାକୁ ଚାହୁଁଛ? ଆପଣ ଶୁଣିବାକୁ ଚାହୁଁଛନ୍ତି ନା? ହଁ ମୁଁ ଶୁଣିବାକୁ ଚାହୁଁଛି। ତେବେ ଶୁଣନ୍ତୁ ମହାରାଜ, ସେଦିନ ଥିଲା ମା ଲଙ୍କେଶ୍ୱରୀଙ୍କ ବାର୍ଷିକ ମହୋତ୍ସବ। ଆଉ ସେଇ ମହୋତ୍ସବ ଦିନ ମୁଁ ଆପଣଙ୍କ ଅଙ୍ଗଦଗଡ଼କୁ ଆସିଥିଲି ମାଙ୍କର ମହୋତ୍ସବ ଦେଖିବା ପାଇଁ। ଆଉ ଯେତେବେଳେ ମୁଁ ଉତ୍ସବ ଦେଖି ସାରି ଫେରୁଥାଏ, ଫେରିବା ବାଟରେ ଆପଣଙ୍କ ବଡ଼ ଝିଅ ରୂପାଲି ଆତ୍ମହତ୍ୟା କରିବାକୁ ଯାଉଥିଲେ। କ'ଣ କହୁଛ ତମେ? କ'ଣ କହୁଛ? ହଁ
ହଁ ମହାରାଜ ଆରେ ମୋ ରୂପାଲି କାହିଁକି ଆତ୍ମହତ୍ୟା କରିବ କାହିଁକି କାହିଁକି ନା ମହାରାଜ ରୂପାଲି ଅପାକୁ ଦୁଷ୍କର୍ମ କରାଯାଇଛି ଦୁଷ୍କର୍ମ ନାଇଁ ଏ ତୁମେ ଏତେ ବଡ଼ ଅପମାନ ଏତେ ବଡ଼ ଅପମାନ ତମେ ମୋ ଝିଅ ଉପରେ ନେଇ ଆସୁଛ କେମିତି ନାଇଁ ମହାରାଜ ମୁଁ ଆପଣଙ୍କ ଝିଅକୁ ଅପମାନ ଦଉନି କେହି କ'ଣ କେବେ ନିଜ ମାର ମୁଣ୍ଡ ଛୁଇଁକି ମିଛ କଥା କହେ ତାମାନେ କିଏ ସେ ଗୁଲାଙ୍ଗାର ସେଇ ଗୁଲାଙ୍ଗାର ହଉଛି ରୁଦ୍ର ରୁଦ୍ର ହଁ ମହାରାଜ ରୁଦ୍ର ବଳିଆ ରୁଦ୍ର କିଏ ମହାମନ୍ତ୍ରୀ ମହାରାଜ ଆରେ କିଏ ସେ ରୁଦ୍ର ନା ମହାରାଜ ସେ ରୁଦ୍ରକୁ ମୁଁ ଜାଣିନି ମହାରାଜ ଆପଣମାନେ କେହି ଜାଣିନାହାନ୍ତି ହେଲେ ମୁଁ ଶୁଣିଛି ମହାରାଜ ସେ ରୁଦ୍ର ହଉଛି ଆପଣଙ୍କର ଏ ଅଙ୍ଗଦଗଡ଼ ରାଜ୍ୟର ଅଙ୍ଗଦଗଡ଼ ରାଜ୍ୟର ହଁ ଆଉ ବି ଶୁଣିଛି ମହାରାଜ ସେଇ ଫୁଲ ହଉଛି ଆପଣଙ୍କ ଘରେ ଯିଏ ରହୁଛି ତା ନାଁଟା କ'ଣ ହଁ ଫୁଲ ଫୁଲର ଭଣଜା ବୋଧେ କଣ କହୁଛ ତମେ ହଁ ମହାରାଜ ଫୁଲର ଭଣଜା ହଁ ଠିକ ଅଛି କିନ୍ତୁ ଆରେ ମୁଁ ତ ସେଇଦିନ ତମ ଘରକୁ ଯାଇଥିଲି ହେ ମୋ ରୂପାଲି ମତେ ଏଇ କଥା କହିଲାନି କାହିଁକି ଆଉ ତମେ ବି ତ ଥିଲ ସେଇଦିନ ଆରେ ତମେ ବି ତ ମତେ ଏଇ କଥା କହିଲାନି କାହିଁକି ମହାରାଜ ମହାରାଜ ଆପଣ ଏଠି ସମୟ ବିଳମ୍ବନ କରି ସେ ରୂପାଲି ପାଖକୁ ଚାଲି ଯାଆନ୍ତୁ ମହାରାଜ ହଁ ଆଉ ସେ ରୂପାଲି ମୁହଁରୁ ଆପଣ ଶୁଣିବେ ଠିକ ଅଛି ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ରୂପାଲି ମୁହଁରୁ ସବୁ ସତ କଥା ନ ଶୁଣିଛି ସେତେବେଳେ ପର୍ଯ୍ୟନ୍ତ ମୁଁ ତମ କଥାକୁ କେବେ ବିଶ୍ୱାସ କରିପାରିବି ଆଉ ଦେଖିନେବି ତମେ ଦୁହେଁ ମା ପୁଅ କହିଥିବା କଥାର ମୂଲ୍ୟ ହୀରା ନା ମୋତି ମାଣିକ୍ୟ ତମେ କଣ ଉପରେ ଥାଇ ଚିହ୍ନି ପାରିଲ ଆଜି ମୁଁ କେତେ ଅସହାୟ ଯାତନା ଭୋଗୁଛି ତମେ କଣ ଉପରେ ଥାଇ ଦେଖି ପାରିଲ ସତରେ ମୁଁ ଆଉ ଏତେ ବଡ଼ ଅପମାନକୁ ସହି ପାରିବି ମୋ ସହିତ ବଳାତ୍କାର କରାଗଲା ମୋ ସେଥିରେ କଣ ଆଜି ମତେ ଏମିତି ଅବସ୍ଥାରେ ଏଇ ଦୁନିଆରେ ଗୋଟେ ବାସି ମଉଳା ଫୁଲ କରାଗଲା ସେଥିରେ ମୋର କଣ ଦୋଷ ନା ବହୁତ ହେଇଗଲା ମୁଁ ସହିପାରୁନି ମୁଁ ଆହୁରି କଷ୍ଟ ସହିପାରୁନି ମୁଁ ଆଜି ତୋ ପାଖକୁ ଚାଲି ଯାଉଛି ମା ଚାଲି ଯାଉଛି ହେ ଅଙ୍ଗଦଗଡ଼ର ପ୍ରଜାବାସୀ ମୋ ସହିତ ଦୁଷ୍କର୍ମ କରାଗଲା ମୋ ସହିତ ଦୁଷ୍କର୍ମ ହେଇଛି ମୋର ଆଖି ନାହିଁ ବୋଲି ଆଜି ମୋର ଏଇ ଗୋପନ କଥା ଗୋପନ ହେବାକୁ ଯାଉଛି এই রূপালীর যদি কিছু ভুল থাকে এই রূপালী এই অঙ্গদগড়র জন সমাজকু কোটি কোটি দণ্ডবত করি ক্ষমা প্রার্থনা করুছি হে আকাশ খসি পড় মস্তকে মোহর ফাটি যাও বসুন্ধরা सबुदिन पाई लुप्त हो जाऊ रूपाली अपार गोपन कथा दरियार पानी हे गला लुणी आखिर आखिए लुहरे मन झ बड़
ছাতির ছাতি কহ মন ছাও বড় শব্দ শুণ ছাতির ছাতি কহ বালি ঘর পরি ভাঙিলা সপন বালি ঘর পরি ভাঙিলা সপন ফটা পড়ি গলা সম্পর্করে রূপালী কাঁদুছি গোপନରେ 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 রূপালী ଏ ଅପା ମୁଁ କିଛି ନ ବୁଝି ନ ଶୁଛି ତତେ କେତେ କଥା କହିବ ମତେ ତୁ କ୍ଷମା କରିଦେଲ ଅପା ମତେ ତୁ କ୍ଷମା କରିଦେ ଏ সোনালি এতে তোর কিছু ভুল সবু ভুল অছি মোর সবু দোষ হচ্ছে মোর ମୁଁ ଅଧୁନେଇ ଜନ୍ମ କଲି ସେଇଟା ହେଲା ମୋର ପ୍ରଥମ ଭୁଲ ମୋ ସହିତ ବଳାତ୍କାର କରାଗଲା ସେଇଟା ହେଲା ମୋର ଦ୍ୱିତୀୟ ଭୁଲ ତୁ ବା କାହିଁକି ମୋତେ କ୍ଷମା ପ୍ରାର୍ଥନା କରି ଲଜ୍ଜିତ କରୁଛୁ ତୋର ଏଥିରେ କିଛି ଦୋଷ ନାହିଁ ସୋନାଲି କିଛି ଅପା ଅପା କଣ ହେଲା ତୋର ତୁ ଏମିତି କାହିଁକି ଅଛୁ କହୁନୁ କାହିଁକି ଆରେ କହ କହ ଅପା କହ ହେ ସୋନାଲି ଅପା তোরে অপারি যাইছি তু কোন পাগলি হয়ে যাচ্ছি এমনি কথাবার্তা কাহিকে কহুଛୁ সোনালি অপা মু পিসা খাই দেইছি না আরে অপা আরে কেমতি কাহিকে কলু তোরা কিছু হবনি তোরা কিছু হবনি অপা बाबा जल्दी आता सही पारे जीवन मुझे सब किछि मन मोर सही पारे न लुह तोर देखी मन मोर सही पारे न लुह तोर देखी लुह किए देवरे ताको साइती रखे ता चरण ए मुकुता झरिले पानी दे टोपा झरना ए मुकुता सही पारे जीवन मुझे सब किछि সোনালি ମୋ ପାର କ'ଣ ହେଇଛି ଆରେ ସେ ଉଠୁନି କଥା କହୁନି ଅପାକୁ ଉଠାଅ সোনালি ଉଠାଅ କେମିତି ଉଠିବ କେମିତି ଉଠିବ ଅପା ଅପା ପର ସବୁଦିନ ପାଇଁ ଶୋଇ ଯାଇଛି ସେ ଆଉ କେବେ ବି ଉଠିବନି କେବେ ବି ଉଠିବନି ଅପା ଅପା ପର ଆମ ସମସ୍ତଙ୍କୁ ଦୁନିଆଟାକୁ ଛାଡ଼ି
ଏ ଅରପାରିକୁ ଚାଲିଗଲା। ତମେ ତମେ ମିଛ କହୁଛ ଶୁଣିଲି। ଦେଖ ମୁଁ ଯେତେବେଳେ ଆସି ଯାଇଛି ମୋ ପାଇଁ ନିଶ୍ଚୟ ଉଠିବ। ହେ ଅପା ଉଠ ନା, ତମ ଭାଇ ସମୀର ତମକୁ ଡାକୁଛି। ଉଠ ଅପା ଉଠ, କଥା କହ। ছাড়ি যায় দেবিকা মন্দির দুনিয়াকু করে সাত পর হাতে নাহি নুয়া শঙ্খ চুড়ি পাদরে অণত পাট শাড়ি যায় আজি সাজি রাজরা রূপালী লো রক্ষি গলু কথা তোর গোপন রূপালী লো রক্ষি গলু কথা তোর গোপন রূপালী লো রক্ষি গলু কথা তোর গোপন ছাড়ি যায় দেবিকা মন্দির দুনিয়াকু করে সাত পর হাতে নাহি নুয়া শঙ্খ চুড়ি পাদরে অণত পাট শাড়ি যায় আজি সাজি রাজরানী মশারিকু ওহি সুরক্ষানী তাপায়ে সুখ আজি সাত সপন রূপালী লো রাখি গল কথা তোর গোপন রূপালী লো রাখি গল কথা তোর গোপন সত্য হরি দুঃখ সহি জীবনর লহু লুহাপি মরণ সাথীরে খেলি খেলা সরি গলা সবু শূন্য কোল সবিক আখিরে লুহ দে মশারে জুইরে জীব সোই যে সহে রূপালী লো রক্ষি গল কথা তোর গোপন রূপালী লো রক্ষি গল কথা তোর গোপন রূপালী লো রক্ষি গল কথা তোর গোপন হরি